Hey everyone, welcome to my channel Reason Vlogs. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଫାଇନାଲି ଦେଶ ଛାଡ଼ିବା ଟାଇମ୍ ଆସିଗଲା। ଆଉ 1 month କେମିତି ବି ବିତିଗଲା ଆମକୁ କିଛି ଜଣା ହିଁ ପଡ଼ିଲାନି। ତା ଭିତରେ ଆମେ ଏପଟ ସେପଟ ହେଇକି ନିଜର ଜିନିଷ ପ୍ୟାକିଂ କରିବା, ସବୁ ଜିନିଷ ଲିଷ୍ଟ କରିବା କି କେଉଁ ଜିନିଷ ଆମେ ଯେମିତି ନ ଭୁଲିବା। ତ ତା ଭିତରେ ପୁଣି ବାହାରକୁ ଯିବା, ସମସ୍ତଙ୍କ ଘରକୁ ଯାଇକି ବୁଲିବା ଆସିବା, କାହିଁକିନା ଆମେ ଗୋଟେ ଦେଶ ଯେତେବେଳେ ଛାଡ଼ିକି ଆଉ ଗୋଟେ ଦେଶକୁ ଯାଉଛୁ ସେଇଟା ବହୁତ କଷ୍ଟ ହୁଏ କି ସମସ୍ତଙ୍କୁ ଆପଣ ଆଟେଣ୍ଡ କରିକି ପୁଣି ସବୁ ଜିନିଷ ନିଜର କାମ କରିକି ଆପଣ ଆସିବେ। ତ ଏମିତି କିଛି ଥିଲା ଯେମିତିକି ଆମେ ତ ବହୁତ ବିଜି ସ୍କେଡ୍ୟୁଲ୍ ଭିତରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚାଲୁଥିଲୁ। ଲାଇକ୍ ଆମକୁ ଆଜି ଯଦି ଭୁବନେଶ୍ୱର ଯିବାର ଅଛି, କାଲି କଟକ ଯିବାର ଅଛି, ତାପର ଦିନ ଖୋର୍ଦ୍ଧା ଯିବାର ଅଛି। ତ ଏମିତି ହେଇକି ଆମର ଟାଇମ୍ ହିଁ ବିତିଗଲା, ଆମକୁ କିଛି ଜଣାପଡ଼ିଲାନି। ତା ଭିତରେ ବି ଆମକୁ ଛୋଟ ବଡ଼ ଜିନିଷ ପ୍ୟାକିଂ ବି କରିବାର ଥିଲା। ଲାଇକ୍ ବହୁତ ଜିନିଷ ଆମର ପ୍ୟାକିଂ ହେଇନଥିଲା। ଆଉ ରେଷ୍ଟ୍ରିକ୍ସନ୍ସ ପାଇଁ ଆମକୁ କିଛିଟା ଜିନିଷ ଲାଇକ୍ ଏମିତିକି ନାହିଁ ଆମେ ସବୁ ଜିନିଷ ଆଣିପାରିବା। ତ ବହୁ ଜିନିଷ ରେଷ୍ଟ୍ରିକ୍ସନ୍ ଥିଲା କି ଆପଣ ତେଲ ନେଇପାରିବେନି, ଘିଅ, ଆଚାର ଏସବୁ ଜିନିଷ ଆପଣ ନେଇପାରିବେନି। ତ ସେଇ ହିସାବରେ ଆମକୁ ଦେଖି ଯାଇକି ହିଁ ପ୍ୟାକିଂ କରିବାର ମାନେ ଥିଲା। ତ ଏଇସବୁ ରେସ୍ପନ୍ସିବିଲିଟି ବାବା ମମିଙ୍କୁ ହିଁ ଆମେ ଦେଇଦେଇଥିଲୁ କି ତୁମେ ଏସବୁ ଜିନିଷ କର, କାହିଁକିନା ଆମେ ଏପଟ ସେପଟ ଭିତରେ ମେ ବି କିଛି ଜିନିଷ ଆମେ ମିସ୍ କରିଦେବୁ, ଆମେ ଜାଣିପାରିବୁନି, ଛାଡ଼ିଦେବୁ। ତ ସେସବୁ ଜିନିଷ ହିଁ ବାବା ମମି ରେସ୍ପନ୍ସିବିଲିଟି ନେଇଯାଇଥିଲେ। ତ ବାସ୍ ଏଇଟା କିଛି ଥିଲା ମୋର ଆସିବାର, ପ୍ୟାକିଂ କରିବାର, କେମିତି ଆମେ ଗୋଟେ ମାସ ଭିତରେ ଏପଟ ସେପଟ ବହୁତ ଆମେ ହେଇଛୁ ସେଇ ସବୁର ଭିଡ଼ିଓ। ବାସ୍ ଚେଷ୍ଟା କରିଛି ଛୋଟ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିକି ମୋତେ ନିହାତି ଜଣାଇବେ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ। ଜୟ ଜଗନ୍ନାଥ।